ଗୋଟିଏ କଥା ମନେ ରଖ, ଶ୍ରୀକୃଷ୍ଣ କହିଛନ୍ତି ମଣିଷ ଜନ୍ମ ପାଇଛି ପାପରେ ଡୁବିବା ପାଇଁ ନୁହେଁ, ପାପରୁ ମୁକ୍ତି ପାଇବା ପାଇଁ। କିନ୍ତୁ ଦୁଃଖର କଥା, ଜାଣି ଶୁଣି ମଧ୍ୟ ମଣିଷ ପାପକୁ ଆପଣେଇ ନେଉଛି ଏବଂ ଭାବୁଛି ମୋ ଆତ୍ମାକୁ ଯମରାଜ ଦଣ୍ଡ ଦେବେ। କିନ୍ତୁ ଭୁଲି ଯାଅ ନାହିଁ, ଆତ୍ମାର ନା ଶରୀର ଅଛି, ନା ରୂପ ଅଛି, ନା ନାଶ ଅଛି। ନର୍କ ଆଉ ସ୍ୱର୍ଗ କୌଣସି ଦୂର ଜଗତ ନୁହେଁ, ଏହି ମାଟିରେ, ଏହି ଶ୍ୱାସରେ, ଏହି ସଂସାରରେ ଅଛି। ଯିଏ ପାପ କରେ, ଅଧର୍ମରେ ଚାଲେ, ଅନ୍ୟାୟକୁ ସହଜ ଭାବେ ଗ୍ରହଣ କରେ, ତାହାର ପାଇଁ ଏହି ସଂସାର ନର୍କ ହୋଇଯାଏ। ଏବଂ ଯିଏ ସତ୍ୟର ପଥେ ଚାଲେ, ଧର୍ମକୁ ହୃଦୟରେ ଧରେ, ଉଚିତ କର୍ମକୁ ବାଛେ, ତାହାର ପାଇଁ ଏହି ସଂସାର ହିଁ ସ୍ୱର୍ଗ ହୋଇଯାଏ। ଶ୍ରୀକୃଷ୍ଣ କହିଛନ୍ତି, ଭବିଷ୍ୟତକୁ ଡର ନୁହେଁ, ବର୍ତ୍ତମାନକୁ ସୁଧାର। ସ୍ୱର୍ଗ ଓ ନର୍କ ଦୁଇଟି ମଧ୍ୟ ତୁମ ହାତରେ। ଆଉ ଯିଏ ସତ୍ୟର ପଥେ, ତାଙ୍କୁ ଦୁଃଖ ଭୋଗିବାକୁ ପଡିଥାଏ, କିନ୍ତୁ ତାଙ୍କୁ ଯେତେ ଶତ୍ରୁ ଲାଗିଲେ ବି ତାର ଗୋଟିଏ ବାଳ ବି ବଙ୍କା କରିପାରନ୍ତିନି। ଆଉ ସବୁ